କରୁଛି, କିଛି କାମ ନାହିଁ, ସ୍କୁଲ ତ ଆଜି ଛୁଟି ନା, ଆର ପୁରା କଚେ ପୁଅ ବାହାର ସ୍କୁଲ ଛୁଟି କାହିଁ ଭାଇ ଆଜି କାହିଁ ସ୍କୁଲ ଛୁଟି ଜାଣିନୁ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଯାଇଛି 12:00, ଆଉ ପାଗ କେମିତି ଦେଇଛି ଆପଣମାନେ ଦେଖିପାରୁଥିବେ। ଆମର ଘରଛାଣି ତ କାଲି ସରିଯାଇଛି, କିନ୍ତୁ ପାଣି ଘର ସାରା ହୋଇଯାଇଛି, ମାନେ ନୂଆ ଛାଉଣି ତ ସେଥିଲାଗି ପାଣି ଘର ସାରା ହୋଇଯାଇଛି। ଆଉ ଏଠି ଭାଇ ଆଉ ଲୋପାମୁଦ୍ରା କ'ଣ କରୁଛନ୍ତି ନା, ଫୁଟୁକା ଉଡ଼ୁଛି। ତ ବର୍ଷା ପାଗକୁ ଫୋଟକା ଉଡ଼େଇବାର ମଜା କିଛି ଅଲଗା। ଦେଖିପାରୁଥିବେ କେତେ ଫଟକା କରି ସେ ଉଡ଼ଉଛନ୍ତି। ଭାଇ ଆଉ ଗୋଟେ କିଣିକି ନେଇ ଆସି ତା ଦେହରେ ସବୁ କରିକି ଏମାନେ ଫଟକା ଉଡ଼ଉଛନ୍ତି। ତ ବେଶୀ ବାହାରୁନି ତ ସେ ଯେଉଁ ମେନ୍ ଜିନିଷଟା ସରିଗଲାଣି, ସେଥିପାଇଁ ସାପ ପୁରାଇ ଉଡ଼ା ହେଉଛି, ଗୋଟେ ଗୋଟେ ବାହାରିଛି ଆଉ। ଭାଇ ତାକୁ ଧରିଅଛୁ ସବୁ ତିନିଟା ହେଲା ଭାଇ। ତ ଏଇଟା ବହୁତ କଲରଫୁଲ୍ ହେଇଥିଲା, ଅଧିକା ଆଉ ଟିକେ ସାମ୍ପ ପୁରାଇ ଦେଲେ ଭଲ ହେବ। ଭାଇ ଦେଖିପାରୁଥିବେ କେତେ ଫଟକା, କେତେ ସାରା ଫଟକା, ଅଧ ଗ୍ଲାସ୍ ପାଣି ପୁରେଇବେ ନା। ତ ଭାଇ ତା ଭାଗ ମୋତେ ଜାଣିଛି ଆଉ। ତ ହେଇ ଦେଖିବାକୁ ହେଇ କେଉଁ ରେଟ୍ରେ ଉଡ଼ା ହେଉଛି। ତ ଆଉ ଟିକେ ସାମ୍ପ ପଶିବ ମୋତେ ଲାଗୁଛି, କାରଣ ଟିକେ ପାଞ୍ଚିଆ ହେଇଯାଇଛି। ତ ମୁଁ କହୁ କହୁ ମୋତେ କହୁଛନ୍ତି 2 ଟଙ୍କା ଦିଆଯାଉଛି, କ'ଣ ଆଣିବ ସାମ୍ପ ବୋଲି ମୋତେ ଥାଉ ଦରକାର ନାହିଁ। ତ ଏମାନେ ତ ଫଟୋ କାଢ଼ି ମସ୍ତି କରୁଛନ୍ତି, ଦେଖିବା ଆମ ଚଢ଼େଇ ମାନେ କେମିତି ମସ୍ତି କରୁଛନ୍ତି। ଆମର ଜଣେ ପିଇସି ଘର ହେଲା, ତାଙ୍କର ବାହାଘର ଅଛି, ଜଣେ ରିଲେଟିଭ୍ ଘର ହେଲା, ତାକୁ ଯଦି କହିବ କହିବ ନା, ଆଉ ସେ ମୋତେ କାମ ପଡ଼ିବା ତାକୁ ଯଦି କହିବ ଏଇ ଜିନିଷଟା ଟିକେ ଦେଇ କେଉଁଠି ଅଛି କେଜାଣି, ସେ କହିଲେ ଜିନିଷଟା ହେଇଠି ଅଛି, ସେ ତାକୁ ପାଠ ଗଲି ସେ ଜିନିଷଟା ନେଇ ଆସିବି। ତ ଇଏ ତ ସନ ଫଟକା ଉଡ଼ଉଛନ୍ତି, ଚାଲନ୍ତୁ ଆମେ ଦେଖିଆସିବା ସେ ଚଢ଼େଇ ମାନେ କ'ଣ କରୁଛନ୍ତି। ଥଣ୍ଡା ପାଗ ତ ପଡ଼ିଛି, ସେମାନେ ସୁସ୍ଥ ଅଛନ୍ତି କି ନାହିଁ ତାଙ୍କୁ ଟିକେ ଦେଖିଦେବା, ଆଉ କ'ଣ କରୁଛନ୍ତି ଆକ୍ଟିଭ୍ ଅଛନ୍ତି କି ନାହିଁ ତାଙ୍କୁ ଟିକେ ଦେଖିଦେଇ ଆସିବା ଆମେ। ସେ ପୁରା ଛାନିଆ ମାନେ ହେଇଗଲେଣି ମୋତେ ଦେଖିଲା ପରେ, ଦେଖିବା ସେମାନେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମ ଚଢ଼େଇ ମାନେ ସମସ୍ତେ ଆକ୍ଟିଭ୍ ଅଛନ୍ତି। ତ 2ଟାଙ୍କ ମେଲ୍ ପଦାରେ ବସୁଛନ୍ତି, ଆଉ ଫିମେଲ୍ 2ଟାଙ୍କ ମାଠିଆ ଭିତରେ, କାରଣ ପ୍ରଥମ ଯେଉଁ ୟେଲୋ ଫିମେଲ୍ଟା ୟେଲୋଟା ବସିଛି ଯେଉଁ ମାଠିଆରେ, ତା ଫିମେଲ୍ଟା ତ ଅଣ୍ଡା ଦେଇଛି ଆପଣମାନଙ୍କୁ, ସେଇଟା ମୁଁ ଦେଖାଇଦେଲି। ଆଉ ଏଠି ଯେଉଁ ଫିମେଲ୍ଟା ଅଛି ଗ୍ରୀନ୍ଟା, ସିଏ ବି ଅଣ୍ଡା ଦେବ, ତ ସେଥିଲାଗି ସିଏ ଭିତରେ ପଶିଛି। ଆଉ ତାଙ୍କୁ ଖାଇବାକୁ ଆଜି କ'ଣ ଦିଆହେଇଛି ଦେଖନ୍ତୁ, ଆଜି ତାଙ୍କୁ ମକା ଦିଆହେଇଛି ଛଡ଼ାଇକି, ତ ମକା ବି ଖାଉଥିଲେ। ତ ବହୁତ ସମୟ ହେଲା ଦିଆ ହେଲାଣି, ତ ସେମାନେ ଖାଉଥିଲେ, ସେ ମୁଣ୍ଡ କାଢ଼ିକି ଦେଖାଉଛି ମୁଁ ଅଛି ବୋଲି ଆ ଭିତରେ। ତ ଦେଖାଇ ଦେଉଛି, ଆଉ ଏ ହ୍ୱାଇଟ୍ଟା ମଧ୍ୟ ତା ଭିତରେ ପଶିଗଲାଣି, ହେଇ 2 ଜଣ ଯାକ ପଶିଯାଇଛନ୍ତି। ଆଉ ଇଏ ଏଇଠି ତା ମାଠିଆ ପାଖରେ ବସିଛି, ସେ ତା ମାଠିଆ ପାଖରେ ବସିଥିଲା, ଭିତରକୁ ସାଙ୍ଗେ ସାଙ୍ଗେ ପଳାଇଗଲା ହେଇ। ତ ସିଏ କିନ୍ତୁ ମାଠିଆ ଭିତରେ ପଶି କ'ଣ କରୁଛି କାର ସାଥେ, ହେଇ ବାହାରିଲା, ଅଣ୍ଡା ଦେଇନି, ଦବ ଲାଗୁଛି ଆଗକୁ। ତ ପାଗ କିନ୍ତୁ ପୁରା ଥଣ୍ଡା ଅଛି, ମୁଁ ଦେଖିବାକୁ ପଳାଇ ଆସିଲି ଏମାନେ ସୁସ୍ଥ ଅଛନ୍ତି ନାହିଁ, ତାଙ୍କୁ ପାଣି ଦାନା ବାସ୍, ଦାନା ତ ସବୁଦିନ ରହୁଛି 24 ଘଣ୍ଟା, କିନ୍ତୁ ପାଣିଟା ଚେଞ୍ଜ କରାହୁଏ, ଆଉ ସଫ୍ଟ ଫୁଡ଼୍ ଯାହା ଦେବା କଥା ଦିଆହୁଏ, ଆଜି ମକା ଦିଆହେଇଛି। ତ କାଲି ଗହମ ଭେଦେଇବାକୁ ପଡ଼ିବ ଗହମ ଦେବା ପାଇଁ, ହେଇ ଏଇ ହ୍ୱାଇଟ୍ଟା ଭୟ ଆସିଲା, ହ୍ୱାଇଟ୍ ଆଉ ୟେଲୋଟା ଯେଉଁ ମିକ୍ସ ଅଛି। ଆଉ ଏଠି କ'ଣ କରୁଛି ଏ ହ୍ୱାଇଟ୍ ଦେଖନ୍ତୁ, ଏ ହ୍ୱାଇଟ୍ଟା ବି ଏଠି ବସିଛି, ତାଙ୍କୁ ବି ମକା ଦିଆହେଇଥିଲା ଖାଇବାକୁ, ଆଉ ତା ଫିମେଲ୍ ବି ତା ସେ ମାଠିଆ ଭିତରେ ବସିଛି ଅଣ୍ଡା ଦେଇଛି, ତ ସେଥିଲାଗି ସେ ତା'ର ଜଗୁଛି, ସେ ତା ଉପରେ ଯାଇକି ବସିକି, ଆଉ ତା'ର ଏକୁଟିଆ ଲାଗୁଥିବ, କିନ୍ତୁ ତା ଭିତରେ ତ ତା ଫିମେଲ୍ ଅଛି, ଆଉ ଏକୁଟିଆ ଲାଗିବାର କିଛି ନାହିଁ, ଆମକୁ ଦେଖାହେଉଛି ସେ ଏକୁଟିଆ, କିନ୍ତୁ ସେ ଏକୁଟିଆ ପ୍ରକୃତରେ ନୁହେଁ। ଆଉ ଇଏ ଦେଖନ୍ତୁ, ଏଇ ମକା ଖାଇବା ଆରମ୍ଭ କଲାଣି, ତ ତାଙ୍କ ଇଚ୍ଛା ମୁତାବକ ସେ ଖାଇବେ, ଆମେ ବାଧ୍ୟ କଲେ ନୁହେଁ, ଏତ ମକା ଖାଇବା ଆରମ୍ଭ କଲେଣି। ତାଙ୍କ ଆକ୍ଟିଭିଟି ସେ କରିବା କଥା କରିବେ, ତାଙ୍କୁ ବାସ୍ ଖାଇବା ଦରକାର, ରହିବା ପାଇଁ ଭଲ ଜାଗା ଦରକାର, ଯେମିତି ଥଣ୍ଡା ଲାଗୁନଥିବ, ଆଉ ପାଣି ଦରକାର, ମନ ପସନ୍ଦର ଖାଇବା ଦରକାର, ଟିକେ ଜାଗା ଦେଇଥିବା ଦରକାର, ଭଲ ଜାଗା ସ୍ପେସ୍ ହେବା ଦରକାର, ଆଉ ମାଠିଆ ଯଦି ଦେଇଦେବେ ସେମାନେ ଖୁସିରେ ଆନନ୍ଦରେ ରହିଯିବେ, ଏମାନେ ତାଙ୍କର କିଛି ବି କମ୍ପ୍ଲେନ୍ ନାହିଁ। ହ୍ୱାଇଟ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆ ଭିତରେ, ତ ତା ଫିମେଲ୍ ସେଭଳି ତା ଫିମେଲ୍ ୟେଲୋ ଫିମେଲ୍ଟି ଅଛି ଭିତରେ ହେଇ, ଇଏ କିନ୍ତୁ ତା'ର ଏକୁଟିଆ ପଦାରେ ବସିଛି ବୁଲୁଛି, କିଆ କି କରୁଥିଲା। ଆଉ ଏଠି ଯେଉଁ ଫ୍ୟାମିଲି ଅଛନ୍ତି, ଏଠି ମାନେ ମକା ଖାଇ ପୁରା ଛିଞ୍ଛତ କରିସାରିଲେଣି, ତା ଭିତରେ ବି ଗୋଟେ ୟେଲୋ ଅଣ୍ଡା ଦେଇଛି, ଆଉ ବ୍ଲୁଟା ତା ଭିତରେ ପଶିଛି, ତା'ର ମେଲ୍ଟା ବ୍ଲୁଟା, ଏମାନେ ସବୁ ଛୁଆ ଅଛନ୍ତି। ତ ହେଇ ଦେଖିପାରୁଥିବେ ୟେଲୋ ଗ୍ରୀନ୍ ଆଣ୍ଡ ବ୍ଲୁ, ସିଏ 3ଟାଙ୍କ ଛୁଆ, ଆଉ ସେଠି ଗୋଟେ ବଡ଼ ମେଲ୍ ଅଛି, କିନ୍ତୁ ସେ ଏକୁଟିଆ ରହିଯାଉଛି ଟିକେ, ଦେଖିବା ଗୋଟେ ଫିମେଲ୍ ଆଣିବା ତା ପାଇଁ। ଏଠି କିନ୍ତୁ ମକା ଖାଇ କେମିତି ଛିଞ୍ଛତ୍ର କରିଦେଇଛନ୍ତି ଦେଖନ୍ତୁ, ତ ବହୁତ ସାରା ମକା ଖାଇ ଛିଞ୍ଛତ୍ର କରୁଛନ୍ତି, ସେମାନେ ସମସ୍ତେ ଆକ୍ଟିଭ୍ ଅଛନ୍ତି, ସୁସ୍ଥ ଅଛନ୍ତି, କେତେ ମାନେ ଖେଳୁଛନ୍ତି ସେମାନେ, କାରଣ ତାଙ୍କ ଦେହ ଭଲ ରହିଲେ ହିଁ ସେ ଖେଳିବେ, ନହେଲେ ଖେଳିବେନି, ମାନ୍ଦେଇକି ବସିବେ ପଛକୁ ଏକ କରି। ତ ସମସ୍ତେ ଆକ୍ଟିଭ୍ ଅଛନ୍ତି, ଆମେ ତାଙ୍କ ଧ୍ୟାନ ରଖୁଛୁ ଠିକ୍ ଭାବରେ, ଥଣ୍ଡା ପାଗ ହେଲେ ମଧ୍ୟ ସେମାନେ ସୁସ୍ଥ ଅଛନ୍ତି, ଖାଉଛନ୍ତି, ଖେଳୁଛନ୍ତି, ବାସ୍ ଆଉ କିଛି ଦରକାର ହିଁ ନାହିଁ। ତ ଏବେ ବାସ୍ ପଳାଇଯିବା ଘରୁ, ଏମାନେ ତ ସବୁ ଠିକ୍ ଠାକ୍ ଅଛନ୍ତି,
ଆଉ ତାଙ୍କୁ ବେଶୀ ସମୟ ଡିଷ୍ଟର୍ବ ବି କରିବେନି, ସେ ଯାହା କରୁଛନ୍ତି କରନ୍ତୁ ଆଉ। ଲୋକମାନେ ଦେହ ଅଳତା ଲଗେଇ ଆରମ୍ଭ କଲେଣି, ଆଜି କିଛି ନାହିଁ କିନ୍ତୁ ଅଳତା ଲଗେଇ ଏହି ସେଇଟା କ'ଣ ଗୋଟେ ଗୋଇଠା ମାରିଥିଲି ଆଜି ଗୁରୁବାର ବୋଲି ଅଳତା ଲଗା ଚାଲିଛି, ହାତେ ହାତେ ଅଳତା ଲଗେଇ ଚାଲିଛନ୍ତି। କ'ଣ ଦେଇ ବସିବ ବ୍ରସ୍ କ'ଣ ହଁ ହାତେ ହାତରେ ଅଳତା ଲଗା ଚାଲିଛି। ଆଉ ବାଇ ସେଠି ତାର ସେ ଯେଉଁ ଜିନିଷଟା ଉଡ଼ାଉଥିଲେ ଫଟକା ଶୁଣ ଫଟକା କରି ଉଡ଼ାଉଥିଲେ, ତ ସେ ଜିନିଷଟା ତା ଉପରେ ଚକ ଲଗେଇ ସେ ତାର କାରସାଧି ହିଁ କରୁଛି। କିଛି କାମ ନାହିଁ, ସ୍କୁଲ ତ ଛୁଟି ନା, ଆର ପୁରା କଚେପୁ ବାହାର ସ୍କୁଲ ଛୁଟି କାହିଁ ଭାଇ ଆଜି ଜାଣିନୁ ସ୍କୁଲ ଛୁଟି କ'ଣ ପାଇଁ ଜାଣିନୁ ଆଜି ଭାଇ ଇଦ ଜୁଆ ଇଦ ଜୁଆ ନୁହେଁ ଇଦ ତ ଇଦ ବୋଲି ସ୍କୁଲ ଛୁଟି ତ ଆଜି କ'ଣ ପାଇଁ ଛୁଟି ବୋଲି ଜାଣିନି କିନ୍ତୁ ଘରେ ବସିକି ଆରାମରେ ମାନେ ମଉଜ କରୁଛୁ ନା ନାଡ଼ୁଆ ସେ ବସିଥିବ ଆମେ ଟିକେ ଭିତରକୁ ଯିବା।